ଜଣେ 3 ବର୍ଷର ଶିଶୁକନ୍ୟା ପାଣିରେ ପଡ଼ି ମୃତ୍ୟୁବରଣ କରିଛି। ମିଳିଥିବା ସୂଚନା ଅନୁଯାୟୀ ସର ତେଣ୍ଟେଇ ପଞ୍ଚାୟତ ରାଉତ ରାଉତାଣୀ ପୋଖରୀରେ ଆର୍ଯ୍ୟଭଟ୍ଟ ବିଶ୍ୱାଳଙ୍କ 3 ବର୍ଷର ଝିଅ ଲିଜା ଖେଳୁ ଖେଳୁ ପଡ଼ିଯାଇଥିଲା। ତେବେ ପରିବାର ଲୋକମାନେ ଲିଜାକୁ ନପାଇ ପୋଖରୀରେ ଖୋଜି ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ଡାକ୍ତର ଲିଜାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାକୁ ମୃତ ଘୋଷଣା କରିଥିଲେ। ସରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।